ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏସିଆ କପ୍ ପ୍ରାୟତଃ ସରିବା ଉପରେ। ଏହା ମଧ୍ୟରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ରେ ଭାରତ ପୁଣି ଥରେ ଦମଦାର ବିଜୟ ହାସଲ କରିଛି। ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 49 ଓଭର ଗୋଟେ ବଲରେ ସମସ୍ତ ୱିକେଟ୍ ହରାଇ 213 ରନ୍ କରିଥିଲା। ଏହାପରେ ଶ୍ରୀଲଙ୍କା 213 ରନ୍ର ପିଛା କରିବାକୁ ଯାଇ 41 ଓଭର 3ଟା ବଲରେ ସମସ୍ତ ୱିକେଟ୍ ହରାଇ 172 ରନ୍ କରିପାରିଥିଲା। ଏହି ମ୍ୟାଚ୍ରେ କୁଲଦୀପ ଯାଦବ 4ଟି ୱିକେଟ୍ ନେଇଥିଲେ। ଭାରତର ରୋହିତ ଶର୍ମା 53 ରନ୍ କରି ଆଉଟ୍ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତ 41 ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରି ଏସିଆ କପ୍ର ଫାଇନାଲରେ ପ୍ରବେଶ କରିଛି।